ଭାଇ, ଏମିତି କ'ଣ ହେଇଗଲା ଯେ ଝିଅଟି ବାହାଘରର ଗୋଟେ ଦିନ ବି ପୁରି ନାହିଁ ଆଉ ସେ ତା ବାପ ଘରକୁ ଚାଲି ଆସିଲା? କନ୍ୟାର ବିଦାୟକୁ 24 ଘଣ୍ଟା ବି ହୋଇନଥିଲା, ପୁଅଟି ତାକୁ କଟାକ୍ଷ କରି କହିଲା କି ତୋ ବାପା ଯୌତୁକରେ ଦେଇଛନ୍ତି କ'ଣ? ଯେତେବେଳେ ଝିଅଟି ଏଇ କଥାରେ କିଛି କହିଲାନି, ତେବେ ପୁଅଟି ଯୌତୁକ ସାମଗ୍ରୀ ଗୁଡ଼ିକୁ ଭଙ୍ଗାରୁଜା କରିବା ଆରମ୍ଭ କରିଦେଲା ଏବଂ ସେଗୁଡ଼ିକୁ ଶସ୍ତା ଓ ଅଦରକାରୀ ବୋଲି କହିଲା। ଯେଉଁ ବାପା ନିଜ ସାମର୍ଥ୍ୟରୁ ଅଧିକ ଦେଇ ନିଜ ଝିଅକୁ ବିଦା କରିଥିଲେ, ତାଙ୍କର ସମ୍ମାନକୁ ସର୍ବସମ୍ମୁଖରେ ଦଳି ଦିଆଯାଉଥିଲା। କିନ୍ତୁ ଏହି କାହାଣୀର ଟ୍ୱିଷ୍ଟ ଏଇଠାରୁ ହିଁ ଆରମ୍ଭ ହେଉଛି। ଝିଅଟି ନା କନ୍ଦବୋବା କଲା, ନା ହିଁ କୌଣସି ନାଟକ କଲା। ସେ ସିଧା ନିଜ ଜିନିଷପତ୍ର ଉଠାଇଲା ଓ ପରଦିନ ଶାଶୁଘର ଛାଡ଼ି ନିଜ ବାପ ଘର ପହଞ୍ଚିଗଲା। ସେ ନିଜ ବାପା ମାଆଙ୍କୁ କେବଳ ଗୋଟିଏ କଥା ହିଁ କହିଲା, "ଯେଉଁଠି ମୋର ସମ୍ମାନ ନାହିଁ, ଯେଉଁଠି ମୋ ବାପା ମାଆଙ୍କର ସମ୍ମାନ ନାହିଁ, ସେଠାରେ ମୋର ରହିବା ସମ୍ଭବ ନୁହେଁ।" ଆଜି ବି ଲୋକମାନେ ଠିକ୍ ଏହା ହିଁ କହିବେ ଯେ ଝିଅଟି କୌଣସି ଠିକ୍ କଲା ନାହିଁ, ସେ ଟିକେ ଆଡ଼ଜଷ୍ଟ କରିଦେଇଥିଲେ କ'ଣ ହେଇନଥାନ୍ତା? କିନ୍ତୁ ଏବେ ପ୍ରଶ୍ନ ଏହା କି ଯଦି ଅପମାନ ଆରମ୍ଭ ପ୍ରଥମ ଦିନରୁ ହୋଇଯାଏ, ତେବେ ଆଗକୁ ସମ୍ମାନ ଆଶା କାହାଠାରୁ କରିବା? ଆଉ ବାହାଘର କୌଣସି ଯୌତୁକ ଚୁକ୍ତି ନୁହେଁ। ଏହା ଦୁଇଟି ପରିବାରର ସମ୍ମାନର ସମ୍ପର୍କ ଅଟେ। ଏବେ ଆପଣ କ'ଣ ମତ? ଝିଅଟି ସଠିକ୍ ନିଷ୍ପତ୍ତି ନେଲା ନା ତାକୁ ଟିକେ ଆଡ଼ଜଷ୍ଟମେଣ୍ଟ କରି ସେଇ ପୁଅ ସହିତ ପରିସ୍ଥିତିକୁ ସୁଧାରିବା ଉଚିତ ଥିଲା? ଆପଣଙ୍କର ଚିନ୍ତାଧାରା କ'ଣ? ତଳେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।